ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ମୁଁ କାଲି ଦଶହରା ଭସାଣିର ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ସକାଳୁ ସକାଳୁ ମା ଜେନାମାଙ୍କର ଦିବ୍ୟ ଦର୍ଶନ ଆପଣଙ୍କ ପାଇଁ, ଦିବ୍ୟ ଆଳତି ଆପଣଙ୍କ ପାଇଁ, ମାଙ୍କର ଦର୍ଶନ ଲାଭ କରିବା ପାଇଁ ମୁଁ ଭିଡ଼ିଓ ଗୋଟେ ବନେଇକିରି ଅପଲୋଡ଼ କରିଛି। ତାକୁ ବି ଆପଣ ଦେଖିନେବେ। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମ ବାରିର ଫୁଲ ଗଛ, ବଗିଚା। ଆଉ ଏଇପଟେ ଯେତିକି ଗଛ ହେଇଛି ସବୁ, ଏଇଠି ଆମର ଅଁଳା ଗଛ, ବେଲ ଗଛ ଆଉ ମଲ୍ଲି ଫୁଲ ଗଛ, ଭଣ୍ଡା ଫୁଲ ଗଛ। ହଁ, ଏଇଠି ଗୋଟେ ଧଳା ମନ୍ଦାର। ଏଇପଟେ ହିଁ ସବୁ ଆମ ଘରର ବାମ ପାର୍ଶ୍ୱ ସବୁ ଠାକୁରଙ୍କର ସବୁ ଫୁଲ ଗଛ ଲାଗିଛି। ଆଉ ଏ ଯେଉଁ ଆମର ଅଁଳା ଗଛ, ବେଲ ଗଛ, ସେ ବି ପୂଜା ପାଆନ୍ତି। ଆଉ ତାର ଦକ୍ଷିଣ ପାର୍ଶ୍ୱରେ ଆମ ଛୋଟିଆ ବଗିଚାଟେ କରିଛୁ, ଯାହା ଆମର କିଛି କିଛି ଫଳ ଦେଉଛି। ଜହ୍ନି ଦେଉଛି, ଭେଣ୍ଡି ଦେଉଛି ଆଉ ସେପଟେ ଆମର ଅମୃତଭଣ୍ଡା ଦେଉଛି। ଦେଖନ୍ତୁ ଗାଇସ୍, କଦଳୀ, କଦଳୀ। ଯାହା ହଉ ସାଙ୍ଗମାନେ, ଇଏ ହେଉଛି ରାସ୍ତା, ଆମ ଘର ପାଖକୁ ଯିବାର ରାସ୍ତା। ଆମ ଏଇଠି ଦୁଇଟା ପରିବାର ଚଳୁଛନ୍ତି। ଇଏ ଗୋଟେ ଘର, ଏଇପଟେ ଗୋଟେ ଘର ଅଛି ସେ ଭିତରେ। ସାଙ୍ଗମାନେ, ହେଲା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ରାସ୍ତା ପାଇଁ 25/6/2025ରୁ ଏ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଜି ଅକ୍ଟୋବର ମାସ 6 ତାରିଖ, ଆଜି ପର୍ଯ୍ୟନ୍ତ ରାସ୍ତା ଏମିତି। ସେ ପଟକୁ ତ ଆଉ ଗୋଟେ ରାସ୍ତା ଅଛି, ସେପଟକୁ ଯେଉଁ ସିଧା ଯେଉଁ ଲମ୍ବିଛି ସେ ଯେଉଁ ରାସ୍ତା, ଆପଣଙ୍କୁ ଯଦି ଦେଖେଇବି। ସାଙ୍ଗମାନେ, ଗାଡ଼ି ମଟର ଆସିଗଲାଣି ସେପଟୁ, ଜେସିବି ମାଟି ଖୋଳୁଛି। ପୁଣି ଆମ ରାସ୍ତା କାଦୁଅ ହେବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଅପର ପାର୍ଶ୍ୱର ରାସ୍ତା ଆପଣଙ୍କୁ ଦେଖାଉଛି। ଅପର ପାର୍ଶ୍ୱରେ ସ୍କୁଲ ଗେଟ୍ ଅଛି। ସେଇ ଗେଟ୍ ଆମର ମେସ୍ ପିଲା ଯିବା ଆସିବା କରିବା ପାଇଁ, ମେସ୍ ପାଇଁ ଗେଟ୍ ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ସାଧାରଣ ଲୋକ ଜଣେ ଚାଲିକି ଆସିପାରୁନି, ସେଠି କେମିତି ଭାବେ ଏ ଅବହେଳିତ କାମ? ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ଦୟାପୂର୍ବକ ଟିକେ ଯାଞ୍ଚ କରନ୍ତୁ ଏବଂ କ'ଣ ତା'ର ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରନ୍ତୁ। ଦେଖନ୍ତୁ କେମିତିଆ ରାସ୍ତା। ଫାଷ୍ଟ ବିଲ୍ କିଛି ଦେଇ ଦେଇକିରି ତାପରେ ଆଉ ବିଲ୍ ନ ଦେବା, ତାପରେ ହଇରାଣ କରିବା କଣ୍ଟ୍ରାକ୍ଟରକୁ, ଇଏ କେତେ ଦୂର ଯୁକ୍ତିଯୁକ୍ତ?